ଘଞ୍ଚ ପାହାଡ଼ ଜଙ୍ଗଲ ଭରା ମଝିରେ ରହିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଟାଙ୍ଗିଣୀ ପଦର ଗାଁ। ଗାଁରେ ରହିଛି 60 ଘର ଓ ଏଥିରେ ବସବାସ କରନ୍ତି 400ରୁ ଅଧିକ ଆଦିବାସୀ। ଗାଁରେ ମୌଳିକ ସୁବିଧା ଯେମିତି ସାତ ସପନ। ଗାଁରେ ରାସ୍ତା କଥା ନ କହିବା ଭଲ, ଯିବାକୁ ହେଲେ ଚଢ଼ିବାକୁ ପଡ଼ିଥାଏ ପାହାଡ଼। ଅନେକ ଦିନ ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହେଲା ରାସ୍ତା, ଯାହାକୁ ନେଇ ଆଶ୍ୱସ୍ତି ଲାଭ କରିଥିଲେ ଗ୍ରାମବାସୀ। କିନ୍ତୁ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ସେହିପରି ବିଜୁଳି ଓ ପକ୍କା ଘର କ'ଣ ଜାଣିନାହାନ୍ତି। ବିଶୁଦ୍ଧ ଜଳ କହିଲେ ଗାଁ ମୁଣ୍ଡ ଉପରେ ଥିବା ପାହାଡ଼ରୁ ଏକ ପାଇପ୍ ଯୋଗେ ଆସୁଛି ଝରଣା ପାଣି, କିନ୍ତୁ ଏହି ପାଣି ପିଇ ଅନେକ ଲୋକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସମସ୍ତ ଅଭିଯୋଗକୁ ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ପଇସା ପାଉଥିଲି ସାର୍, ମୋଟା ପଇସା ବୋଲି, ଏବେ ଏ କାତାରେ ମିଳିବା ପଇସା ମାନେ ଏମିତି ଏକ ମୋଟା ସେ ଦେଉଛି ବୋଲି କିଛି ମୁଁ ପାଉନାହିଁ ସାର୍। 6 ମାସ 7 ମାସ ହେଲାଣି କିଛି ପାଉନାହିଁ। ଆମ ଗାଁ ଅସୁବିଧା ହେଇଛି, ଆମ ଗାଁ ମାନେ କାହିଁକି ଏ ରାସ୍ତା ଆଗରେ ଯେ ଆସିଥିଲେ ସେ ଚାଲିଛନ୍ତି, ଆସୁଛି ରାସ୍ତା ଆସୁଛନ୍ତି, ସେ ରାସ୍ତାଟା ଟିକେ ଆସିଛି, ଆସୁଛି କଟିଂ କଲେ ଏବେ ସେ ପିଚୁ ପକାଉଛନ୍ତି ପୁରା ପତଳା, ସେଟା ପୁରା କଷିଯାଉଛି। ସେଥିପାଇଁ ସେ ରାସ୍ତାଘାଟ କେମିତି ସେ ଠିକ ହେଇପାରିବ ସେଥିପାଇଁ ଆମେ ଚାହୁଁଛୁ ରାସ୍ତାଘାଟ କେମିତି ଠିକ ହେବେ ସେଟା ଆମେ ଭାବୁଛି। ଆମ ଗାଁରେ ସେ ଘର ବି ଗୋଟେ ବି ନାହିଁ, ଆଉ ଅନେକ ଜାଗା ମାନେ ଗୋଟେ ବି ନାହିଁ ଆଜ୍ଞା, ଗୋଟେ ବି ନାହିଁ ଆବାସ ଗୋଟେ ବି ନାହିଁ। ଆଉ ଯେତେ ଆମ ପାଇଁ ଆମ ଗାଁ ପାଣି ପାଇଁ ଟିକେ ଅସୁବିଧା ହେଉଛନ୍ତି, ସେଟା ଆମେ କେମିତି ସମସ୍ତ ଗାଁ ମାନେ ବିକାଶ ମାନେ ସୁବିଧା କରୁଛନ୍ତି, ଆମ ଗାଁ ଟୋଟାଲି ସାହାଯ୍ୟ କରୁନା ଆଜ୍ଞା। ଏନେଇ ଆମେ ନାରାୟଣପାଟଣା ବିଡିଓ ଯଦୁମଣି ନାୟକ ପାଖକୁ ଯାଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଉପରସ୍ଥ ଅଧିକାରୀ ପ୍ରତିକ୍ରିୟା ଦେବେ ବୋଲି କହି ବିଡିଓ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀମାନେ କାହିଁକି ଅଞ୍ଚଳର ସମସ୍ୟାର ସମାଧାନ କରୁନାହାନ୍ତି? ଏହି ଗାଁର ସମସ୍ୟା ହେଉଛି ପାଣି, ପିଇବା ପାଣିର ଜରଣା ପାଣି ବ୍ୟବହାର କରୁଛୁ, ନମ୍ବର ୱାନ୍ ହେଉଛି ପାଣି, ନମ୍ବର ଟୁ ହେଉଛି କରେଣ୍ଟର। ଦେଖନ୍ତୁ ପ୍ରତ୍ୟେକ ଘରେ ସୋଲାର ଲାଇଟ୍ ଦେଇଥିଲେ, ତ ପ୍ରତ୍ୟେକ ଘରେ ବି ମଧ୍ୟ ଖରାପ ହୋଇଗଲାଣି ସୋଲାର ଲାଇଟ୍ ବ୍ୟବସ୍ଥା, ମଧ୍ୟ ଇନ୍ଦିରାବାସ ଘର ମଧ୍ୟ ଗୋଟେ ମିଦ ମିଳିନାହିଁ। ସେଇଟା ହେଉଛି ଆମେ ସମସ୍ତଙ୍କୁ ଜଣାଇ ସାରିଛୁ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଘର ପାଇଁ ଲେଖିକି ଦେଇଥିଲୁ, ଏପର୍ଯ୍ୟନ୍ତ ଗୋଟିଏ ଘର ମଧ୍ୟ ଆସିନାହିଁ। ଏ ରାସ୍ତାରେ ମଧ୍ୟ ଦେଇକରି ଯାଉଛୁ, ତାପରେ ଏ ରାସ୍ତା ଯାଇ ତାପରେ ଠିକାଦାର ନେଇଛି ଯେ ସେମାନେ ପୁରା ସବୁ ଡାବୁ ଖାଇବା ଉପରେ କରୁଛନ୍ତି, ଆଉ ସେମାନଙ୍କୁ ତୁରନ୍ତ ସେମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ସେମାନେ ତୁରନ୍ତ ରାସ୍ତାକୁ ନୂଆରେ କରାଯାଉ। ଯେଉଁଟା ରାସ୍ତା କରୁଛନ୍ତି ଏବେ ପୁରା ହାତ ମାରିଲେ ବି ଗୋଡ଼ ମାରିଲେ ବି ପୁରା ଖୁସି ଯାଉଛେ, ଏବେ ତ ଗାଡ଼ି ଚାଲିବା କଥା ଦୂରର କଥା, କିଛି ହେଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା ଏଭଳି ଅପହଞ୍ଚ ଇଲାକାରେ କେବେ ପହଞ୍ଚୁଛି ବିକାଶ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।